ଧାନ ଟିକେ ସଂଖ୍ୟା ବଢୁଛି କି ବାତ୍ୟା ପାଇଁ? ଏଗୁଡ଼ା ବେକାର ଭେଳି କରୁଛନ୍ତି, ଲାଭ ନାହିଁ କିଛି, ମାଲ ମଜବୁତ ଅଛି। ଆପଣ ଲୋକମାନଙ୍କୁ ଅଧିକ ଲୋକମାନେ ଅଧିକ ଆସୁଛନ୍ତି ଯେହେତୁ ବାତ୍ୟା ଆସିଛି ଆଗୁଆ ଆଳୁ ପିଆଜ ନେବା ପାଇଁ? ଏ ବାତ୍ୟା ତ ଅଛି, ଡେରି ହେଇନି, ଭେଳି କହୁଛନ୍ତି କାହିଁ, ଏଇ ଲାଭ କଣ ଅଛି, ଏଇଟା କିଛି ଫାଇଦା ନାହିଁ। ବାତ୍ୟା ଆସୁଛି ଆଉ ଏଥିପାଇଁ ଲୋକମାନେ ସଜାଗ ହବା ଆରମ୍ଭ କଲେଣି, ଅର୍ଥାତ୍ ଲୋକମାନେ ନିଜ ଘର ପାଇଁ ଶୁଖିଲା ଖାଦ୍ୟ ନେଉଛନ୍ତି। ଆମେ ଆପଣଙ୍କୁ ଏକ ନମ୍ବର ହାଟର ଚିତ୍ର ଦେଖାଉଛୁ, କେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। କାରଣ ଯେହେତୁ ବାତ୍ୟା ଆସୁଛି ସେଥିପାଇଁ ଲୋକମାନେ ନିଜ ଘର ପାଇଁ ଶୁଖିଲା ଖାଦ୍ୟ ନେଉଛନ୍ତି। ଆମ ସହିତ ମଧ୍ୟ ଜଣେ ସାର୍ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେବା। ସାର୍ କନକ ନ୍ୟୁଜ୍କୁ ସ୍ୱାଗତ କରିବି, ନାଁଟା କ'ଣ କହିବେ? ମୁଁ ସରୋଜ କୁମାର ସାହୁ, ଆଡଭୋକେଟ। ସାର୍ ଆଜି ଏକ ନମ୍ବର ମାର୍କେଟ ଆସିଲେ କ'ଣ ସବୁ ଜିନିଷ ନେଲେ? ଆଜି ଶୁଖିଲା ଖାଦ୍ୟ କିଛି ସଂଗ୍ରହ କରିଛି, ବସ୍ ଆଳୁ ପିଆଜ କିଛି ପନିପରିବା ଧରିକି ଆଗରୁ ପ୍ରସ୍ତୁତ ହେବାକୁ ପଡୁଛି ଆଉ। ବାତ୍ୟା 24 ତାରିଖରେ ଆସିବ, ଆପଣ ଏତେ ଦିନ ଶୁଖିଲା ଖାଦ୍ୟ ନେଇ ରଖିବେ? ଶୁଖିଲା ଖାଦ୍ୟ କିଛି ଖରାପ ହେବନି, 2-4 ଦିନ ଆଗରୁ ନେଲେ। ସେଥିପାଇଁ ଆମେ 1999 ବାତ୍ୟା ଯେହେତୁ ଆଖିରେ ଦେଖିଛୁ, ତେଣୁ ସେଥିପାଇଁ ଆଗରୁ ପ୍ରସ୍ତୁତ ହେଉଛୁ। 1999 ବାତ୍ୟା ଦେଖିଛନ୍ତି, ଏ ବାତ୍ୟାରେ ମଧ୍ୟ ବାତ୍ୟା ଆସୁଛି, କ'ଣ କହିବେ? ଏବଂ ଶୁଖିଲା ଖାଦ୍ୟ ଯେଉଁ ନେଲେ ତାର ଦାମ ସବୁ କେମିତି କ'ଣ ରହିଛି? ଶୁଖିଲା ଖାଦ୍ୟ ଦାମ ଯାହା ଥିଲା ସେ ଆଜି, ଅନ୍ୟାନ୍ୟ ଜିନିଷ ପନିପରିବା ମାର୍କେଟର ତ ରେଟ୍ ଅଧିକା ଅଛି, ତେଣୁ ଯାହା ଥିଲେ ବି ପ୍ରସ୍ତୁତ ହେବାକୁ ପଡୁଛି ଆଉ। କ'ଣ କ'ଣ ସବୁ ଶୁଖିଲା ଖାଦ୍ୟ ନେଲେ? ଚୁଡ଼ା ଭଜା, ସେଉ, ମିକ୍ସଚର, ମୁଆଁ, ଏଇସବୁ ବିଭିନ୍ନ ନେଇଛି, ବାକି ପନିପରିବାକୁ ଆରମ୍ଭ କରି ଆପଣଙ୍କର ଆପଣ ସବୁ ଶୁଖିଲା ଖାଦ୍ୟ, ଏଇସବୁ ଶୁଖିଲା ଖାଦ୍ୟ ଆଣିଛନ୍ତି? ଆଜ୍ଞା ଆଜ୍ଞା। ବାତ୍ୟା ପାଇଁ 4 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିସାରିଲେ? ଆଜ୍ଞା, ପ୍ରସ୍ତୁତି ତ କରିବାକୁ ପଡିବ, ଆହୁରି ବହୁତ କିଛି ଅଛି, ଇଏ ତ ଆରମ୍ଭ, ତେଣୁ ସଜାଗ ରହିବାକୁ ପଡିବ ସବୁଥିରେ। ଅନ୍ୟମାନଙ୍କୁ କ'ଣ କହିବେ ଆମ ମାଧ୍ୟମରେ? ଅନ୍ୟମାନଙ୍କୁ ମୁଁ ଯେହେତୁ ବାତ୍ୟାକୁ ବହୁ ପାଖରୁ ଦେଖିଛି, ହଠାତ୍ ସେତିକିବେଳେ ଆମେ ଯେଉଁ ପରିସ୍ଥିତି ସମ୍ମୁଖୀନ ହେଇଥିଲୁ, ସେଥିପାଇଁ ସମସ୍ତଙ୍କୁ କହିବି ଯେ 2-3 ଦିନ ପୂର୍ବରୁ ପ୍ରସ୍ତୁତ ରହିବା ଦରକାର। 2 ଦିନ ପୂର୍ବରୁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ନିଶ୍ଚିତ ନିଶ୍ଚିତ। 1999 ବାତ୍ୟା ପରେ ବି ଆମେ ବହୁତ ବାତ୍ୟା ଦେଖିଛୁ, ଏଥର ମଧ୍ୟ ବାତ୍ୟା ଆସୁଛି ଯାହାର ନାଁ ରଖାଯାଇଛି ଦାନା। ସେ ବିଷୟରେ କ'ଣ କହିବେ ଲୋକମାନଙ୍କୁ, କେମିତି କ'ଣ ସଜାଗ ରହିବେ? କାରଣ ଆପଣ କହୁଛନ୍ତି 1999 ମହାବାତ୍ୟା ଦେଖିଛନ୍ତି, ତା ପରବର୍ତ୍ତୀ ସବୁ ବାତ୍ୟା ଦେଖିଛନ୍ତି। ଦେଖନ୍ତୁ, ଏଇଟାକୁ 1999 ବାତ୍ୟା ସହିତ ତୁଳନା କରାଯାଉଛି, ସେଥିପାଇଁ କି ଏଇଟା ଆଉ ଟିକେ ଅଧିକ ହେବାର ଆଶଙ୍କା କରାଯାଉଥିବାରୁ ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଉ। ଏ ପ୍ରତିକ୍ରିୟା ଶୁଣୁଥିଲେ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କେଉଁଭଳି ଭାବରେ ବାତ୍ୟା ପୂର୍ବରୁ ଲୋକମାନେ ବାତ୍ୟାକୁ ଆହୁରି 4 ଦିନ ବାକି ଅଛି, କିନ୍ତୁ ଲୋକମାନେ ଏବେଠାରୁ ଶୁଖିଲା ଖାଦ୍ୟ ନେଇ ନିଜ ଘର ପାଖରେ ରଖିଲେଣି। ଆମେ ମଧ୍ୟ ଚିତ୍ର ଆପଣଙ୍କୁ ଦେଖାଉଛୁ, ଆଳୁ ମଧ୍ୟ ଷ୍ଟକ୍ ରହୁଛି, ପିଆଜ ଗୋଦାମରେ ରହିଛି, ଟିକେ ପ୍ରତିକ୍ରିୟା ନେବା, କେମିତି କ'ଣ ସବୁ ଦାମ ରହିଛି? ଓକେ, କେମିତି କ'ଣ ଦାମ ରହିଛି? 30-35 ଆଳୁ ମଜବୁତ ଅଛି, ଆଳୁ କିଛି ଅସୁବିଧା ନାହିଁ, ପିଆଜ ବି ମଜବୁତ ରହିଛି। ଲୋକମାନଙ୍କ ଟିକେ ସଂଖ୍ୟା ବଢୁଛି କି ବାତ୍ୟା ପାଇଁ? ଏଗୁଡ଼ା ବେକାର ଭେଳି କରୁଛନ୍ତି, ଲାଭ ନାହିଁ କିଛି, ମାଲ ମଜବୁତ ଅଛି। ଆପଣ ଲୋକମାନଙ୍କୁ ଅଧିକ ଲୋକମାନେ ଅଧିକ ଆସୁଛନ୍ତି ଯେହେତୁ ବାତ୍ୟା ଆସିଛି ଆଗୁଆ ଆଳୁ ପିଆଜ ନେବା ପାଇଁ? ଏ ବାତ୍ୟା ତ ଅଛି, ଡେରି ହେଇନି, ଭେଳି କହୁଛନ୍ତି କାହିଁ, ଏଇ ଲାଭ କଣ ଅଛି, ଏଇଟା କିଛି ଫାଇଦା ନାହିଁ, ମାଲ ସବୁବେଳେ। ଓକେ, ଏ ପ୍ରତିକ୍ରିୟା ନେଉଥିଲେ ଯେ କି ଦୋକାନୀ ମାନଙ୍କ ପାଖରେ ମଧ୍ୟ ମାଲ ମଜବୁତ ଅଛି, କାରଣ ଯେହେତୁ ବାତ୍ୟା ଆସୁଛି ତା ପୂର୍ବରୁ ଲୋକମାନେ ଶୁଖିଲା ଖାଦ୍ୟ ଆଳୁ ପିଆଜ ଚୋଡ଼ା ଭାଜି ପାଖରୁ ଆରମ୍ଭ କରି ବିଭିନ୍ନ ପନିପରିବା ମଧ୍ୟ ନେଉଛନ୍ତି। ଆମେ ମଧ୍ୟ ଜଣଙ୍କର ପ୍ରତିକ୍ରିୟା ନେଉଥିଲୁ, 1999 ମହାବାତ୍ୟା କଥା କୁହନ୍ତୁ କି ତା ପରେ ସବୁ ଫନି ବାତ୍ୟା କଥା କୁହନ୍ତୁ, ଏମିତି ବିଭିନ୍ନ ବାତ୍ୟା ଓଡ଼ିଶା ଦେଖିଛି, ଏଥର ମଧ୍ୟ ବାତ୍ୟା ଆସୁଛି, ସେଥିପାଇଁ ରାଜଧାନୀବାସୀ ଏବେଠାରୁ ସେମାନଙ୍କର ଶୁଖିଲା ଖାଦ୍ୟ ନେଇ ଘରେ ରଖିବା ଆରମ୍ଭ କଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।